ଆକ୍ଚୁଆଲି ମୁଁ ବି ଜାଣିପାରୁନି ଗାଡ଼ିଟା ଏଇପଟେ ରଖାହେଇଛି ଏଇପଟେ ଏଣ୍ଟ୍ରି ଏଇପଟେ ହିଁ ଏଣ୍ଟ୍ରି ଥିଲା। ଆଉ ମୁଁ ଯେତେ ମାନେ ଲାଷ୍ଟ ଥର ପାଇଁ ଆସିଥିଲି ମାନେ ବୋଲବମ୍ ଆଉ ଇଏ ଟାଇମ୍ରେ ସେଇ ଟାଇମ୍ରେ କ'ଣ ଥିଲା ନା ସେଇ ପୋଲରୁ ଏମିତି ହେଇକି ଆସିବ। ସେପଟେ ଟିକେଟ୍ କାଟିବ, ସେପଟେ ଠିଆ ହେବ। ଟିକେଟ୍ କାଟିକି ଠିଆ ହେଇସାରିଲା ପରେ ତାପରେ ଲାଇନ୍ ବାଇ ଲାଇନ୍ ସବୁ ଆସିବେ। ଏଇଠୁ ଭିଡ଼ ହେଇଥିବ। ତାପରେ ଏଇଠି ସବୁ ଦୋକାନ ବଜାର ଏଇ ସାଇଡ଼୍ରେ ସବୁ ଦୋକାନ ଫୋକାନ ସବୁ ଥିଲା। ତାପରେ ଏଇପଟେ ଏମିତି ଯାଉଥିଲେ, ସେ ତଳକୁ ଖାଲି ଯାଉଥିଲେ କ'ଣ ଇଏ କରିବା ପାଇଁ, ଖାଲି ଗୋଡ଼ ଫୋଡ଼ ଧୁଆଧୁଇ କରିବା ପାଇଁ। କେଉଁଠି କାହାର ନଣ୍ଡା ହେଲା, କାହାର କ'ଣ ନା ଇଏ ଥିବ, ସବୁ ଯାହାର ଇଏ ସବୁ ମନସ୍କାମନା ପୂରଣ ହେଇଥିବ ତାଙ୍କର ସବୁ ସେଇଠି ସବୁ ମାନସିକ ରଖା ହେଇଥିବ। ସବୁ ନଣ୍ଡା ଫଣ୍ଡା ସବୁ ହୁଅନ୍ତି ସେଇପଟେ ଥିଲା। ଆଉ ଅବିକା କ'ଣ ହେଇଛି ନା ଏଇପଟେ ଆମେ ସେଇପଟେ ଗାଡ଼ି ଧରିକି ଆସିଲୁ ହଠାତ୍ କିନା। ମୁଁ ଜାଣିନି ଆଉ ଏଇପଟେ ଗାଡ଼ି ଆସୁଛି ପୁରା ଡାଇରେକ୍ଟ ଏଠି ଆସି ଗାଡ଼ି ଲାଗିଛି। ଦୋକାନ ଫୋକାନ ଆଉ ଏଠି ନାହିଁ। ଏଣ୍ଟ୍ରିଟା ଆଉ ଏଇପଟେ ଏମିତି ହେଇଗଲା। ମୁଁ ଅବାଗିଆରେ ବୁଲୁଛି ମୁଁ ଜାଣିପାରୁନି କେଉଁ ବଡ଼େ ଆସିଥିଲି କେଉଁ ବଡ଼େ। ଅବିକା ପୁରା ସିଧା ରାସ୍ତା ଆସିଲା ବେଳୁ ହିଁ ମୁଁ ଜାଣିପାରିଲି ଯେ ଏଇ ରାସ୍ତାଟା ହିଁ ଆକ୍ଚୁଆଲି ଏମିତି ଥିଲା ସେମିତି ଥିଲା। ପୁରା ଚେଞ୍ଜ ହେଇଯାଇଛି ଧବଳେଶ୍ୱର ବାବାଙ୍କ ପାଖରେ। ହର ହର ମହାଦେବ। ଆଉ ସବୁ ଭାଇମାନେ ଆମର ସବୁ ସେଇଠି ହିଁ ଅଛନ୍ତି। ଦେଖ ମୋ ବଡ଼ ଭାଇଟା ସେଇଠି ଠିଆ ହେଇଛନ୍ତି, ମିଷ୍ଟର ସାହିଲ ଠିଆ ହେଇଛି, ରାମ ଠିଆ ହେଇଛି, ସୁମନ ଠିଆ ହେଇଛି। ଆଉ ବାକି ରହିଲା ମୁଁ ତ ଏଇଠି ଅଛି ଆଉ ବାବାଙ୍କ ପାଖରେ। ହର ହର ମହାଦେବ।